ଭିଡ଼ିଓଟା ଫୁଲ୍ ୱାଚ୍ କରିବେ ଆଉ ସବସ୍କ୍ରାଇବ୍ କେ କରିଦେବେ ପ୍ଲିଜ୍। ଆଉ ଇଟା ଆମେ ଆସିଯାଇଛୁଁ, ମାନେ ଇଟା ନଗଦ ଅର୍ପଣ ଦେଇସନ୍ ପରେ ସେଥିର୍ଲାଗି ଇଟା ଆସିଛୁଁ। ଆମର୍ ଟେ ସାମାନ୍ଟେ ବଚି ଯାଇଛେ, ସେଥିର୍ଲାଗି ଆମେ ନଗଦ ଅର୍ପଣ ଦେଖାବାର୍ ଲାଗି ଇଟା ଆସିଛୁଁ। ଇଟା ଫେର୍ ଆମେ ଦେଖିକରି ରିଟର୍ଣ୍ଣକେ ଆସିଛୁଁ। ଜଗନ୍ନାଥ ମନ୍ଦିରରେ ମାନେ ରଥଯାତ୍ରା ବି ହେସି, ଘସିଯା ଗାଁ ବି ଆପଣମାନେ ଟିକେ ଦେଖିଥକୁଁ। ଯେତ୍କି ମୋର ମୋର ମୁଚାନ ବି ଚୁଡ଼ି କରି ଅଛନ୍, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନୂଆ କରି ମୋ ଫ୍ୟାମିଲି ମେମ୍ବର ବନିଛନ୍, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଆଉ ୱେଲକମ୍। ଆଉ ଇଟା ଦେଖୁନ୍, ବର୍ଷିଯା ପୁରା ଛିନା ଲାଗୁଛେ, ସବୁ ଘରମାନେ ପୁରା ଦୋକାନମାନେ ସବୁ ଘସ୍କେ ଦେଇଛନ୍। ରାସ୍ତାଟା ଚଉଡ଼ା କରବାର୍ ଲାଗି ପୁରା ଛିନା ଲାଗୁଛେ, ଦୋକାନ ବଜାର ସବୁ ପୁରା ଇଟା ଆମେ ଆସିଯାଇଛୁଁ ଫେନ୍ସି ଦୋକାନ। ଇଟା ମୋର ଦିଅର ଇଟା ଫେନ୍ସି ଦୋକାନ ଦେଇଛନ୍, ହାଏ କର। ଏଇଟା ଚୁଡ଼ି ନେଇଛେ ଆମେ, ସବୁ ଜିନିଷ ଇଟା ଫେନ୍ସି ସାମାନ ସବୁ ରଖିଛନ୍, ହାର ହୁରା ସବୁ ଜିନିଷ ତାର ମାନେ ଏଇଟା ରଖିଛୁଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିଦେବେ। ତ ମୁଁ ଭିଡ଼ିଓଟା ଏଣ୍ଡ କରୁଛେ, ନମସ୍କାର।